ମୋ ନାଁ ନୀଲମ ଗୁପ୍ତା, ମୁଁ ଭଦ୍ରକରୁ ଆସିଛି ଏବଂ ମୁଁ ଡ୍ରିମ୍ସ ୟୁନିଭର୍ସିଟିରେ MBA ପଢ଼ୁଛି। ଏବଂ ମୋତେ ଯେଉଁ ଏଇ କେନ୍ଦ୍ର ସରକାର ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ସାର୍ଙ୍କ ତରଫରୁ ମୋତେ ଏଇ ଚାକିରିଟା ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଆମ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ମୋ ନାଁ ବିଭାମୟ ଦାସ, ମୁଁ ଦ୍ୱାରା KGFCରେ ସିଲେକ୍ସନ୍ ହୋଇଛି। ଏହା ଦ୍ୱାରା ଆମେ ବହୁତ ଉପକାର ପାଉଛୁ, ତେଣୁ ମୁଁ ଆମର ବଜାଜ ଫିନ୍ସର ଆଉ ଆମର କେନ୍ଦ୍ରମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଶିକ୍ଷାମନ୍ତ୍ରୀ, ସୋ ୱି ଆର୍ ମୋର୍ ନର୍ଭସ୍ ଏବାଉଟ୍ ଇଟ୍ ଆଣ୍ଡ ଅଲ୍ସୋ ଥ୍ୟାଙ୍କଫୁଲ୍ ଟୁ ଦେମ୍ କି ଉନକେ ୱଜେସେ ହମେ ଆଜ ଜବ୍ ମିଲ୍ ସକା ଅର୍ ଉନକେ ୱଜେସେ ହମେ ଇତନେ ବଡ଼େ ପର୍ଦେ ମେ ଆନେ କୋ ଟାଇମ୍ ମିଲ୍ ରହା ହେ, ମତଲବ ହମେ ଏକ ଅପରଚୁନିଟି ମିଲ୍ ରହା ହେ, ତୋ ଉନକେ ୱଜେସେ ଏ ସବୁ କୁଛ ହୋ ସକତା ହେ। ଉନକେ ୱଜେସେ ହମକୋ ଜବ୍ ବି ମିଲା କ୍ୟାରିୟର କରନେ କେ ଲିଏ, ତୋ ଥ୍ୟାଙ୍କ ୟୁ ସାର୍। ଜ୍ଞାନପ୍ରକାଶ ପାତ୍ର, ଆଇ ଆମ୍ ଫ୍ରମ୍ ଜଗତସିଂହପୁର ରାହାମା। ନାଓ ଆଇ ଆମ୍ ଷ୍ଟଡିଙ୍ଗ MBA ଇନ୍ ରାଜଧାନୀ ଇଞ୍ଜିନିୟରିଂ କଲେଜ ଆଣ୍ଡ ମ୍ୟାନେଜମେଣ୍ଟ। ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ମୁଁ ମୋ କ୍ୟାରିଅର ପ୍ରଥମ ଜବ୍ ପାଇଯାଇଛି, ଯେଉଁଟାକି ମୋର ଅଛି ଅନ୍ନପୂର୍ଣ୍ଣା ଫାଇନାନ୍ସରେ। ଆଉ ମୁଁ ବହୁତ ଖୁସି ଅଛି କି ଯାହାଦ୍ୱାରା ଆମର ବାଜାଜ ଫିନ୍ସର ଆଉ NSDL ମିଳିତ ସହଯୋଗରେ ଆଉ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଆମକୁ ଦିଆଯାଇଥିଲା ତାର ବେନିଫିଟ୍ ପାଇକି ଆମେ ଆଜି ଆମର ପ୍ରଥମ ଜବ୍ ପାଇବାରେ ସକ୍ସେସ ହୋଇପାରୁଛୁ। KGF ଫାଇନାନ୍ସରେ ଜବ୍ ପାଇଥିବାରୁ ମୁଁ ବହୁତ ଖୁସି ଅଛି। ଡ୍ରିମ୍ସ ୟୁନିଭର୍ସିଟିରେ MBA ଲାଷ୍ଟ ଇୟର କରୁଥିଲା ସମୟରେ ବଜାଜ ଫାଇନାନ୍ସରୁ ଗୋଟେ କୋର୍ସ କରିବାକୁ ମିଳିଥିଲା ଏବଂ ସେ କୋର୍ସ ଦ୍ୱାରା ମୋର କିଛି ସ୍କିଲ୍ ଡେଭଲପମେଣ୍ଟ ହୋଇଥିବାରୁ ମୁଁ ଅନ୍ନପୂର୍ଣ୍ଣା ଫାଇନାନ୍ସରେ ଆଜ୍ ଏ ABM ପୋଷ୍ଟରେ ଜଏନ୍ କରିବାକୁ ସୁଯୋଗ ମିଳିଲା, ସୋ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।